ନମସ୍କାର। ଆସନ୍ତୁ ଜାଣିବା ଏହି ପବିତ୍ର କାହାଣୀ ବିଷୟରେ, ଯାହା ଶ୍ରୀମନ୍ଦିର ବା ବଡ଼ଦେଉଳର ଏକ ଅଦ୍ଭୁତ ଏବଂ ରହସ୍ୟମୟ ଘଟଣା ଉପରେ ଆଧାରିତ। ଆଜି ଆମର ଏହି ବିଶ୍ଳେଷଣ ମାଧ୍ୟମରେ ଆମେ ଦେଖିବା ଯେ ଏହା କେବଳ ଏକ ସାଧାରଣ ପରମ୍ପରା ନୁହେଁ, ବରଂ ଏହା ପଛରେ ଲୁଚି ରହିଛି ଏମିତି ଏକ ଐତିହାସିକ ରହସ୍ୟ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଆସିଛି। ଆଚ୍ଛା, ଆସନ୍ତୁ ସିଧାସଳଖ ଏହି ବିଷୟ ଭିତରକୁ ଯିବା। ଟିକେ ଭାବିଲେ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ଜଗତର ନାଥ। ଶ୍ରୀମନ୍ଦିରର ଏତେ କଡ଼ା ସୁରକ୍ଷା ବଳୟ ଆଉ ପାଖରେ ଅସଂଖ୍ୟ ସେବାୟତଙ୍କର ଉପସ୍ଥିତି। ତଥାପି ହଠାତ୍ ଦିନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ବସ୍ତ୍ର କିପରି ଚିରିଗଲା? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସେହି ଚିରା ବସ୍ତ୍ରରେ କପାଫୁଲ ବା ଆସିଲା କେଉଁଠୁ? ଆସନ୍ତୁ ଟିକେ କଳ୍ପନା କରିବା ସେହି ସମୟର ଦୃଶ୍ୟକୁ। ବଡ଼ଦେଉଳର ପବିତ୍ର ଗର୍ଭଗୃହ, ଚାରିଆଡ଼େ ଗଭୀର ନୀରବତା ଓ ଆଧ୍ୟାତ୍ମିକ ପରିବେଶ। ସକାଳୁ ସେବାୟତମାନେ ଯେତେବେଳେ ଦ୍ୱାର ଫିଟାଇଲେ, ସେମାନେ ଏକ ଅବିଶ୍ୱସନୀୟ ଦୃଶ୍ୟ ଦେଖି ଚମକି ପଡ଼ିଲେ। ମହାପ୍ରଭୁ ପିନ୍ଧିଥିବା ସୁନ୍ଦର ବସ୍ତ୍ରଟି କେବଳ ଯେ ଚିରିଯାଇଥିଲା ତାହା ନୁହେଁ, ବରଂ ସେଥିରେ ଲାଗି ରହିଥିଲା କପାଗଛର କଣ୍ଟା ଓ କପାଫୁଲ। ଟିକେ ଭାବିଲେ, ସେବାୟତମାନଙ୍କ ମଧ୍ୟରେ କିଭଳି ଆତଙ୍କ ଆଉ ଆଶ୍ଚର୍ଯ୍ୟ ଖେଳିଯାଇଥିବ। ସମସ୍ତଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ, ରାତିର ଏହି ଅନ୍ଧକାରରେ, ଏତେ କଡ଼ା ପହରା ଭିତରେ ପ୍ରକୃତରେ ଘଟିଲା କ'ଣ? ଏବେ ଆସନ୍ତୁ ଜାଣିବା ପଦ୍ମାବତୀଙ୍କର ନିବିଡ଼ ଭକ୍ତି ବିଷୟରେ। ବଡ଼ଦେଉଳର ଏହି କୋଳାହଳ ଓ ଦ୍ୱନ୍ଦ୍ୱରୁ ବାହାରି ଆମେ ଏବେ ଯିବା ପୁରୀ ନିକଟସ୍ଥ ଏକ ଶାନ୍ତ, ସୁନ୍ଦର ଗାଁ କେନ୍ଦୁଳି ଶାସନକୁ। ସେଠାରେ ଏକ ଭକ୍ତ ବୁଣାକାର ପରିବାର ରହୁଥାନ୍ତି। ତାଙ୍କର ଛୋଟିଆ ଝିଅ ପଦ୍ମାବତୀ ଦିନସାରା ମହାପ୍ରଭୁଙ୍କ ନାମ ଜପ କରେ। ଦିନେ ସେ ନିଜ ବାଡ଼ିରେ ବସି କପା ତୋଳୁଥାଏ ଏବଂ କବି ଜୟଦେବଙ୍କ ରଚିତ ଅତ୍ୟନ୍ତ ମଧୁର ଗୀତ ଗୋବିନ୍ଦ ବୋଲୁଥାଏ। ତାର ଭକ୍ତି ଆଉ ସ୍ୱର ଏତେ ନିର୍ମଳ ଥିଲା ଯେ ସ୍ୱୟଂ ଜଗନ୍ନାଥ ନିଜକୁ ଆଉ ଅଟକାଇ ପାରିଲେ ନାହିଁ। ସେ ଏକ ଛୋଟ ବାଳକ ବେଶରେ ସେଠାରେ ପହଞ୍ଚିଗଲେ। ସେହି ମଧୁର ଗୀତ ଶୁଣି ପ୍ରଭୁ ଏତେ ମୁଗ୍ଧ ହୋଇଗଲେ ଯେ ତାଙ୍କର ଖ୍ୟାଲ ହିଁ ନଥିଲା। ଆଉ ଠିକ୍ ସେହି ସମୟରେ ଅଜାଣତରେ ତାଙ୍କ ବସ୍ତ୍ର ସେହି କପାଗଛର କଣ୍ଟାରେ ଲାଗି ଚିରିଯାଇଥିଲା। ଏହା ବାସ୍ତବରେ ଆଶ୍ଚର୍ଯ୍ୟଜନକ ନୁହେଁ କି? ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ପରିବେଶ ମଧ୍ୟରେ କିପରି ସମ୍ପର୍କ ରହିଛି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଗୋଟିଏ ପଟେ ରହିଛି ବିଶାଳ ଶ୍ରୀମନ୍ଦିର, ଯେଉଁଠାରେ ସେବାୟତମାନଙ୍କ ଭିତରେ କେବଳ ଛନକା ଆଉ ଭୟ। କିନ୍ତୁ ଅନ୍ୟପଟେ ରହିଛି ଏକ ଅତି ସାଧାରଣ କପାବାଡ଼ି, ଯେଉଁଠି ଫୁଟି ଉଠୁଛି ଏକ ଛୋଟ ଝିଅର ନିଷ୍କପଟ ଭକ୍ତି। ଗୋଟିଏ ସରଳ ଏକାନ୍ତ ପ୍ରେମ କିଭଳି ଦୁନିଆର ସବୁଠାରୁ ବଡ଼ ମନ୍ଦିରର ନୀତିକାନ୍ତିକୁ ହଲାଇଦେଲା, ତାହା ସତରେ ଅଦ୍ଭୁତ ଅଟେ। ତେବେ ଆଗକୁ ବଢ଼ିବା ଏବଂ ଜାଣିବା ଗଜପତିଙ୍କୁ ସ୍ୱପ୍ନାଦେଶ ବିଷୟରେ। ସେହି ଦ୍ୱନ୍ଦ୍ୱପୂର୍ଣ୍ଣ ରାତିରେ ମହାପ୍ରଭୁ ଗଜପତି ମହାରାଜାଙ୍କୁ ସ୍ୱପ୍ନରେ ଆସି କହିଲେ, "ମୋର ଜଣେ ଭକ୍ତ କନ୍ୟା ବାଡ଼ିରେ ବସି ଗୀତ ଗୋବିନ୍ଦ ଗାଉଛି। ମୁଁ ତାହା ଶୁଣିବାକୁ ଯାଇଥିଲି। ତୁମେ ସେହି ଗୀତ ଗୋବିନ୍ଦର ପଦାବଳୀକୁ ବସ୍ତ୍ରରେ ବୁଣି ମୋ ପାଇଁ ଲାଗି କର।" ଏହି ଗୋଟିଏ ବାକ୍ୟ ପ୍ରମାଣିତ କରୁଛି ଯେ ଏହି ବିଶେଷ ବସ୍ତ୍ର ପରମ୍ପରା ପଛରେ ସିଧାସଳଖ ମହାପ୍ରଭୁଙ୍କର ନିଜସ୍ୱ ଆଦେଶ ରହିଛି। ଭଗବାନ ନିଜ ଭକ୍ତର ଗୀତକୁ ଏତେ ଭଲ ପାଇଲେ ଯେ ସେହି ଗୀତକୁ ହିଁ ନିଜର ପରିଧାନ କରିବାକୁ ଚାହିଁଲେ। ସ୍ୱପ୍ନ ଭାଙ୍ଗିବା ମାତ୍ରେ ଗଜପତି ମହାରାଜା ଆଉ ଡେରି କଲେ ନାହିଁ। ତୁରନ୍ତ ସେହି କେନ୍ଦୁଲି ଶାସନର ବୁଣାକାର ପରିବାରକୁ ଖୋଜି ବାହାର କରାଗଲା। ମହାପ୍ରଭୁଙ୍କ ଆଦେଶ ଅନୁଯାୟୀ ଏକ ସ୍ୱତନ୍ତ୍ର ପାଟବସ୍ତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଗଲା। ଆଉ ସବୁଠାରୁ ଖାସ୍ କଥାଟି ହେଲା, ସେହି ବସ୍ତ୍ରର କାନି ଏବଂ ମଝି ଭାଗରେ ଜୟଦେବଙ୍କ ସେହି ଅମରକୃତି ଗୀତ ଗୋବିନ୍ଦର ଶ୍ଲୋକଗୁଡ଼ିକୁ ଅତି ସୂକ୍ଷ୍ମ ଭାବରେ ବୁଣିବାର ବ୍ୟବସ୍ଥା କରାଗଲା। ଏହା ଆମକୁ ନେଇଯାଏ ପରବର୍ତ୍ତୀ ବିଷୟକୁ, ଅତୁଟ ପରମ୍ପରା, ଖଣ୍ଡୁଆ ପାଟ। ଏହି ଆଲୌକିକ ଘଟଣା କେବଳ କାହାଣୀ ବା ଇତିହାସ ପୃଷ୍ଠାରେ ସୀମିତ ହୋଇ ରହିଲା ନାହିଁ। ଏହା ଏକ ଜୀବନ୍ତ ପରମ୍ପରାକୁ ଜନ୍ମ ଦେଲା, ଯାହାକୁ ଆଜି ଆମେ ଗୀତଗୋବିନ୍ଦ ଖଣ୍ଡୁଆ ବୋଲି ଜାଣୁ। ଏହା ହେଉଛି ଏକ ଅତି ସୂକ୍ଷ୍ମ ଭାବରେ ପ୍ରସ୍ତୁତ ରେଶମ ବା ପାଟବସ୍ତ୍ର, ଯେଉଁଥିରେ ଜୟଦେବଙ୍କର ଅତ୍ୟନ୍ତ ମଧୁର ଶ୍ଲୋକଗୁଡ଼ିକ ବୁଣାଯାଇଥାଏ। ଏହାକୁ ଶ୍ରୀ ଗୀତଗୋବିନ୍ଦ ବସ୍ତ୍ର ମଧ୍ୟ କୁହାଯାଏ। ଆସନ୍ତୁ ଟିକେ ଭାବିବା, ଏହାର ଆଧ୍ୟାତ୍ମିକ ମୂଲ୍ୟ ଏହାର ବାହ୍ୟ ସୌନ୍ଦର୍ଯ୍ୟଠାରୁ କେତେ ଗୁଣ ଅଧିକ? କାରଣ ଏହା ଜଣେ ଭକ୍ତର ଶୁଦ୍ଧ ଏବଂ ନିରୁପମ ପ୍ରେମର ଏକ ଜୀବନ୍ତ ପ୍ରତୀକ ଅଟେ। ବର୍ତ୍ତମାନ ଏହି ବସ୍ତ୍ରର ପ୍ରୟୋଗ ବିଷୟରେ ବୁଝିବା ଅତି ଗୁରୁତ୍ୱପୂର୍ଣ୍ଣ। ଶ୍ରୀମନ୍ଦିରର ଏକ ମହତ୍ତ୍ୱପୂର୍ଣ୍ଣ ଦୈନନ୍ଦିନ ନୀତି ହେଉଛି ବଡ଼ସିଂହାର ବେଶ। ପ୍ରତିଦିନ ରାତିରେ ମହାପ୍ରଭୁ ଯେତେବେଳେ ବିଶ୍ରାମ ନେବାକୁ ଯାଆନ୍ତି, ଠିକ୍ ସେହି ସମୟରେ ତାଙ୍କୁ ଏହି ଗୀତଗୋବିନ୍ଦ ଖଣ୍ଡୁଆ ପାଟରେ ସଜ୍ଜିତ କରାଯାଏ। ଏହା ସ୍ପଷ୍ଟ ଦର୍ଶାଉଛି ଯେ ସେହି ପ୍ରାଚୀନ କାହାଣୀଟି କେବଳ ଏକ ଲୋକକଥା ହୋଇ ରହିଯାଇ ନାହିଁ, ବରଂ ଏହା ମନ୍ଦିରର ନିତିଦିନିଆ ବାସ୍ତବିକତା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଯାଇଛି। ଏହା କେତେ ଆଶ୍ଚର୍ଯ୍ୟର ବିଷୟ ଯେ ଜଣେ ଅତି ସାଧାରଣ ବୁଣାକାର କନ୍ୟା, ଯାହାର କୌଣସି ବିଶେଷ ପରିଚୟ ନଥିଲା, ତାର ସେହି ନିର୍ମଳ ଭକ୍ତି ଏବଂ ସଙ୍ଗୀତ ସମଗ୍ର ବ୍ରହ୍ମାଣ୍ଡର ଠାକୁରଙ୍କୁ ଆକର୍ଷିତ କରିପାରିଲା। ଏହି ଛୋଟ ଝିଅଟିର ସମର୍ପଣ ଶ୍ରୀମନ୍ଦିରର ବିଶାଳ ନୀତିକାନ୍ତିକୁ ସବୁଦିନ ପାଇଁ ଏମିତି ବଦଳାଇ ଦେଲା ଯେ ତାର ଭକ୍ତି ମହାପ୍ରଭୁଙ୍କ ନିତ୍ୟ ପୋଷାକରେ ଚିରସ୍ଥାୟୀ ହୋଇ ରହିଗଲା। ତେବେ ଆମର ଏହି ଆଲୋଚନାର ଶେଷରେ ମନରେ ଏକ ଗଭୀର ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଜି ଯେତେବେଳେ ଆମେ ମହାପ୍ରଭୁଙ୍କର ସେହି ପବିତ୍ର ଖଣ୍ଡୁଆ ପାଠକୁ ଦର୍ଶନ କରୁ, ଆମେ ପ୍ରକୃତରେ ସେଥିରେ କ'ଣ ଦେଖୁ? ତାହା କ'ଣ କେବଳ କିଛି ରଙ୍ଗୀନ ରେଶମ ସୂତା ନା ସେହି ବସ୍ତ୍ରର ପ୍ରତିଟି ଶବ୍ଦରେ ଲୁଚି ରହିଥିବା ପଦ୍ମାବତୀଙ୍କର ନିଷ୍କପଟ ଭକ୍ତିର ସେହି ଚିରନ୍ତନ ପ୍ରତିଧ୍ୱନିକୁ ଆମେ ଅନୁଭବ କରିପାରୁଛୁ? କୌଣସି ପରମ୍ପରାକୁ କେବଳ ବାହାରୁ ଦେଖିବା ଯଥେଷ୍ଟ ନୁହେଁ, ତା ଭିତରେ ଗୁନ୍ଥା ହୋଇଥିବା ପ୍ରାଚୀନ ଇତିହାସ ଏବଂ ଭାବନାକୁ ହୃଦୟଙ୍ଗମ କରିବା ହିଁ ଅସଲ ଅନୁଭୂତି ଅଟେ। ଆଶା କରୁଛି ଆମର ଏହି ବିଶ୍ଳେଷଣଟି ସମସ୍ତଙ୍କ ପାଇଁ ଏକ ନୂଆ ଅନୁଭବ ଆଣିଦେଇଥିବ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ।